ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଆଜି ବୁଲେଇ ନେବି ମୋ କିଚେନ୍ ଗାର୍ଡେନ୍। ଏଇଠି ମୋ ଘର ପଛ ପାଖରେ ଟିକିଏ ଜାଗା ଅଛି। ସେଥିରେ ମୁଁ ଚାରି ପାଞ୍ଚଟା ବାଇଗଣ ଗଛ ଲଗେଇଛି। ଦେଖନ୍ତୁ, କେତେ ବାଇଗଣ ଫଳିଛି। ଆଉ ଏପଟେ କିଛି କୋବି ଗଛ ଲଗେଇଛି। ଦେଖନ୍ତୁ, ବ୍ରୋକଲି ମୋର ଛୋଟ ଛୋଟ ହେଇଛି। ବ୍ରୋକଲି ଜମାରୁ ଭଲ ହେଲା ନାହିଁ। ମୁଁ ଏଇଟା ବର୍ଷା ଦିନରୁ ଲଗେଇଥିଲି। ବହୁତ ଛୋଟ ଛୋଟ ହେଇଛି। କିଛି ଫୁଲକୋବି ମଧ୍ୟ ହେଇଛି। ଫୁଲକୋବି ଟିକିଏ ମିଡ଼ିୟମ୍ ସାଇଜ୍ର ହେଇଛି, ବେଶୀ ବଡ଼ ହେଇନି। ଏପଟେ ଗୋଟିଏ ମୁଁ ଅଟା ପଲିଥିନରେ ଗୋଟିଏ ଟମାଟୋ ଗଛ ଲଗେଇଥିଲି। ଦେଖନ୍ତୁ, ସେଇଥିରେ ଦୁଇଟା ଟମାଟୋ ଫଳିଛି। ଆଉ ଦୁଇ ଚାରିଟା ହେଇଥିଲା, ମୁଁ ତାକୁ ତୋଳି ନେଇଛି। ଗେଣ୍ଡୁ ଗଛରୁ ମୁଁ ଫୁଲ ଡାଳ ଛିଣ୍ଡେଇକି ଏଇଥିରେ ପୋତି ଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଏଇଠି ମୁଁ କିଛି ଧନିଆ ଲଗେଇଛି। ଧନିଆ କେତେ ସୁନ୍ଦର ହେଇଛି। ଏଇଠି ମୋର ହେଇଛି ମେଥି ଶାଗ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମେଥି ଶାଗ। ଏପଟେ ମୋର ନାଲି କୋଶଳା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏଇଠି ମୁଁ ପାଳଙ୍ଗ ଶାଗ ବୁଣିଛି। ଏବେ ଛୋଟ ଛୋଟ ହେଇଛି। ଏଇଠି ମୋର ବୁଦା ଝୁଡ଼ଙ୍ଗ ଲାଗିଛି। ସବୁ ଗଛ ଉଠି ଯାଇଛି। ଆଉ ଏପଟେ ମୋର ବିନ୍ସ ଲାଗିଛି। ବିନ୍ସ ମଧ୍ୟ ଛୋଟ ଛୋଟ ହେଇଛି ଗଛ। ଆଉ ଏପଟେ ବହୁତ ସାରା ଶିମ୍ବ ଗଛ ହେଇଛି। ନିଜେ ନିଜେ ଗଛ ସବୁ ଉଠିଥିଲା। ସେଥିରେ ବହୁତ ଫୁଲ ହେଲାଣି। ମୁଁ ଏହି କିଚେନ୍ ଗାର୍ଡେନରେ ସକାଳୁ ମାତ୍ର ଘଣ୍ଟାଟେ କାମ କରେ। ସେତିକିରେ ମୁଁ ଏତିକି ସବୁ ଲଗେଇଛି ଗଛ। ଆପଣଙ୍କର ଯଦି ଏମିତି ଜାଗା ଅଛି, ଆପଣ ମଧ୍ୟ ଅଯଥା ସମୟ ବର୍ବାଦ ନ କରି କିଛି ସମୟ ବାହାର କରି କିଛି କିଛି ଚାଷ କରନ୍ତୁ। ନିଜେ ଲଗେଇଥିବା ଗଛରେ ଫୁଲ ଫଳ ହେଲେ ବହୁତ ଖୁସି ଲାଗେ।